ଜୟ ମା ତାରିଣୀ ଭିଉଅର୍ସ ଆଜିର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନରେ ମା ତାରିଣୀ ଆପଣଙ୍କ ଫ୍ୟାମିଲି ଏବଂ ଆପଣମାନଙ୍କ ଚଲାପଥକୁ ସୁକୁସୁମିତ କରୁ। ମୋର ଲାଇଫର ପ୍ରଥମ ଭିଡ଼ିଓ କେବେ ଆଗରୁ ମୁଁ ୟୁଟ୍ୟୁବରେ କିମ୍ବା ଟିକଟକରେ ମୁଁ ଭିଡ଼ିଓ ବନେଇ ନଥିଲି। ମୋର ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଛୋଟିଆ ଏକ ଗାଁରୁ ମୁଁ ବିଲଙ୍ଗସ୍ କରୁଛି। ମୋ ନାଁ ସୁନୀଲ କୁମାର ଦେଉରୀ। ଆମେ ଆସିଥିଲୁ କେଉଁଝର ସାନ ଘାଗରା ଭୋଜି କରିବା ପାଇଁ। ଆମେ ଦେଖିଲୁ ଏଠି କିଛି ଭାଇମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ତ ମୁଁ ଇନଫ୍ଲୁଏନ୍ସ ହେଇକି ସେମାନଙ୍କୁ ମୁଁ ଭାବିଲି କି ଆଜି ଗୋଟେ ୟୁଟ୍ୟୁବରେ ଗୋଟେ ଛୋଟ ଫ୍ୟାମିଲି ଗୋଟେ କ୍ରିଏଟ୍ କରିବି। ସେଥିପାଇଁ ମୁଁ ଆଜିଠୁ ଆରମ୍ଭ କରୁଛି, କ୍ରିଏସନ୍ ଆରମ୍ଭ କରୁଛି। ଦୟାକରି ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ କରିବେ ମୁଁ ଆଗକୁ ଯାଇପାରିବି। ତେଣୁକରି ମୋ କଥା ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ ଦୟାକରି ମୋତେ କ୍ଷମା କରିଦେବ, ଏବଂ ଯଦି ଭଲ ଲାଗିଥାଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହୋଇଯିବେ। ଧନ୍ୟବାଦ।